ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଧରାତିରେ ଶୁଭିଲା ଅଦ୍ଭୁତ ଶବ୍ଦ। ଉଠି ଦେଖିଲା ବେଳକୁ ରୋଷେଇ ଘରେ ପଶିଥିଲା ବିଶାଳକାୟ ହାତୀ। ଘର ଭାଙ୍ଗି ରୋଷେଇ ଘରେ ପଶିଛି ଏକ ବିରାଟ ହାତୀ। ଏମିତି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି କାରଣ ଯିଏ ଘର ମାଲିକ ରହିଛନ୍ତି ଏକ ବିଶାଳକାୟ ହାତୀ ଖୋଜାଖୋଜି କରି ଖାଦ୍ୟ ଅନୁସରଣରେ ରୋଷେଇ ଘର ଭାଙ୍ଗି ଘରେ ପଶିଥିବା ଦେଖିବାକୁ ମିଳିଛି। ଘର ମାଲିକ ଏହି ଘଟଣାର ଫଟୋ ବର୍ତ୍ତମାନ ଫେସବୁକ୍ରେ ଛାଡ଼ି ଦେଇଛନ୍ତି। ସେ ଏହି ପୋଷ୍ଟ କରି ଲେଖିଥିଲେ ଯେ ତୁମେ ପ୍ରତିଦିନ ଆସିପାରିବ, କାରଣ ଘର ମାଲିକଙ୍କ କଥା କହିବା ଅନୁସାରେ ରବିବାର ରାତି ପ୍ରାୟ 2 ସମୟ ହେବ ବାହାରେ ତାଙ୍କୁ ଏକ ଅଦ୍ଭୁତ ଶବ୍ଦ ହେଉଥିବା ଶୁଣିବାକୁ ମିଳିଥିଲା। ଏହାପରେ ସେ କ'ଣ ଶବ୍ଦ ହେଉଛି ବୋଲି ବିଛଣାରୁ ଉଠି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଘର କାନ୍ଥ ଭଙ୍ଗା ହୋଇଥିବା ବେଳେ ରୋଷେଇ ଘରେ ଥିବା ଖାଦ୍ୟ ଖାଇବାକୁ ହାତୀଟି ଶୁଣ୍ଢ ଗଳାଇଥିଲା। ସୌଭାଗ୍ୟବଶତଃ ହାତୀଟି ରାଗରେ ନଥିଲା, ତେଣୁ ଘର ମାଲିକ ତା'ର ବହୁତ ଗୁଡ଼ାଏ ଫଟୋ ଉଠାଇଥିଲେ। ତାପରେ ଯେଉଁ ଏଇ ଘରକୁ ସିଏ ଭାଙ୍ଗିକି ଟିକ୍ ଟିକ୍ କରିଦେଇଛି, ଘର ଭାଙ୍ଗି ଦେଇଛି ହାତୀଟି, ତ ସେଇ ଅନୁସାରେ ତାଙ୍କୁ ମାନେ ଯେଉଁ ଡିପାର୍ଟମେଣ୍ଟ ରହିଛି, ଦ ଡିପାର୍ଟମେଣ୍ଟ ଅଫ୍ ନ୍ୟାସନାଲ୍ ପାର୍କ ୱାଇଲ୍ଡ ଲାଇଫ୍ ଆଣ୍ଡ ପ୍ଲାଣ୍ଟ କନଜରଭେସନ୍ ଅନ୍ୟାନ୍ୟ ଅଧିକାରୀମାନେ ଘର ମାଲିକର ଯାହା କ୍ଷତି ହୋଇଛି ତାହା ପୂରଣ ପାଇଁ ବିଚାର କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ହାତୀଟି କେମିତି ମାନେ ଗୋଟେ ପକ୍କା ଘରକୁ ହିଁ ଭାଙ୍ଗି ଦେଇ ତା ଭିତରେ ଶୁଣ୍ଢ ପଶାଇ ଖାଇବା ଅନ୍ୱେଷଣରେ ଆସିଛି। ନିଶ୍ଚିତ ଭାବରେ ବହୁତ ମାନେ ବଡ଼ କଥା, କାରଣ ଘଟଣାଟି ଘଟିଛି ଥାଇଲାଣ୍ଡର ହୁଆହିନରେ। ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି, ବିଶାଳକାୟ ହାତୀ ଖାଦ୍ୟ ପାଇଁ ଖୋଜାଖୋଜି କରି ଘର ଭାଙ୍ଗି ରୋଷେଇ ଘରେ ପଶିଛି, ଯାହା ଦେଖିବାକୁ ମିଳିଛି। ଆପଣ ଫଟୋରେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ ଏଇ ବିଷୟରେ କ'ଣ କହିବାର ଅଛି, ହାତୀଟି ତ କେମିତି କ'ଣ ଭାଙ୍ଗିଲା କ'ଣ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ରହୁଛି, ନମସ୍କାର।